ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କର ଏଇନା ନବଦାସ ମୃତ୍ୟୁରେ ଅଛି ନଜର, ତାଙ୍କ କ୍ୟାଣ୍ଡିଡେଟ୍ କେମିତି ଜିତିବ, ତାଙ୍କ 11 ଆଜି ଲୋକ ବୁହା ହେଉଛନ୍ତି, ଏଇନା ଗଦିଆ ହେଉଛି ମୁଖ୍ୟମନ୍ତ୍ରୀ ଯିବେ ମୁଖ୍ୟମନ୍ତ୍ରୀ। ଆଉ ନବଦାସକୁ ସେତେବେଳେ ସାନ୍ତ୍ୱନା ଦେଉଥିଲେ, ମୁଁ ଠିଆ ହେଇଥିଲି ତା ସ୍ତ୍ରୀ କି ତା ପୁଅକୁ, ଆଉ ତାଙ୍କର ଏଇନା ଏକମାତ୍ର କେମିତି ଭୋଟରେ ଜିତିବେ ସିଏ, ଆଉ କିଏ ନବଦାସ ମୃତ୍ୟୁ ନା ଅଛି, ହଁ 11 ଦରକାର କ'ଣ, ଆଉ ନବୀନ ବାବୁ କାହିଁକି ଯାଉଛନ୍ତି, ଲୋକ ବୁହା ହେଉଛନ୍ତି ଏଇନା, ସେ ଯାଉଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ସେଠି ଘୋଷଣା ନ କରିପାରନ୍ତି 11ରେ, କିଛି ନାହିଁ, ଲୋକଙ୍କୁ ଏକାଠି କରିବେ କେମିତି ଆସନ୍ତା ଭୋଟରେ ତା ପୁଅ କିମ୍ବା ଝିଅକୁ ଦେବେ ସେ ଜିତିବେ। ନବୀନ ବାବୁ ଗାଧୁଆ ପାଧୁଆ ସାରିଲେଣି, ପାଉଡ଼ର ଫାଉଡ଼ର ବାକି ହେଇକି ଏଇନା ପଞ୍ଜାବୀ ପକେଇକି ଯିବେ ତାଙ୍କ ଶୋକ ସଭାକୁ, କ୍ୟାଣ୍ଡିଡେଟ୍ ବାଛିବେ, ମୋତେ ଡାକିଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି, କାରଣ ଜଣେ ଭଲ ବନ୍ଧୁ ସେ କ୍ୟାବିନେଟ୍ ମନ୍ତ୍ରୀ, ବିଧାନସଭାରେ ମୋ ପାଖେ ଆସି ଗପନ୍ତି, ସୁର ଭାଇ ହଁ ଏକାଠି ଖାଉଥିଲୁ, ସେ ଖାଦ୍ୟ ଯୋଗାଉଥିଲେ, କିଶୋର ପଟେଲ ସେ ଦାୟିତ୍ୱ ଦେଇଥିଲା ତାଙ୍କୁ, ଗୋଟେ ଘର ଭଡ଼ା ନିଆ ହେଇଥିଲା ଆମମାନଙ୍କୁ ଖାଇବା ପିଇବା ବୁଝିବା ପାଇଁ, ସେ ପୁରା ଦାୟିତ୍ୱ ନେଇ ବୁଝୁଥିଲେ ଦିଲ୍ଲୀରେ 30 ବର୍ଷ ତଳେ, ଏ 20 ବର୍ଷ ଭିତରେ ସେ ଧନ କମେଇଛନ୍ତି ନା ଆଉ।